ना कौन कहते मुंडा हाँ काकेरा काकेरा पिठा करिया बहुत कष्ट किंतु बहुत आनंद खाइबार जो मजा आ कोठी ना पिठा पूरा आगो कर्म करो तापर एन्जॉय करो हेलो हाय नमस्ते भलरे रुह समस्ते हैप्पी दीपावली आज दीपावली आज पवित्र दीपावली समस्त को पवित्र दीपावली ढेर सारा शुभेच्छा और शुभकामना आज दिन सारा कौन कौन करूँ अपन देखिए पिठा करूँ पकुड़ी करूँ पापड़ करूँ खाइलु तुम मैंने खाली देख खाई पार केते सुंदर हम सजे देख आम घर को बहुत दीप लगेचु रंगोली पकईचु आउ गोटे कथा होची जेते भी पर्वपर्वाणी होची निज फैमिली सहित पालन कर बहुत खुशी लगे ओके देखो आज को पिठा हबो आज चको पिठा हबो हां आउ चको पिठा माने सेटा मु कहिबे ना चको पिठा माने कोन गोल गोल चका चका बिरी चावल बाटी के जो पिठा है चको पिठा हां आउ काकेरा पिठा हबो आउ पकुड़ी छणा हबो पापड़ करा हबो घांट तरकारी करा हबो आ भात करा हबो डाली करा हबो आउ राति रंगोली दीप जला हबो आमे बहुत सजबाज हबो आउ हबो हां एतिके हो कौन लड़ा मेरी हां कौन बेसी गले धीरे धीरे जागा धन ओहो चावल छोट कर छोट पहुंची बड़ पहुंच केते चावल केते बिरी केते चावल केते बिरी पकइजु दिमाण चावल माणे बिरी केते हबो तमे केतरा खाइबो को जते खाइला आपण सब खाइ दबनी 50 टा खाबी मोर एकला मैं एकला 50 टा खाबी बाकी सब टा तुमर अब चली ड्यूटी बाबा टाटा ड्यूटी चलली कॉल ड्रेस रे दीपावली ड्यूटी खाना ड्यूटी चला आगो कर्म नोडिया आयो पर केते बोले दलु आगो कर्म करो तापर एन्जॉय करो ए कोडा कोडा कर्मर कर्म ना उडुचे ऊपर मु कर कोन आनबी नोडिया आउ अरे सुना बाणा नबी जानिबो ना फ्रेश टक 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 कुछ जाने
ପାମ୍ପଡ଼ ଛଣା ହବ। ଦେଖା ମିଠା ଆମ୍ବ ମିଠା ଆମ୍ବ ଦେଖାଉଛନ୍ତି ବାପା କଣ ରେ ବସା ବୋଧେ ହଲେଇ ଦେ ଗୋଡ଼। ପିଠା ହବ ଆମର। କ'ଣ କରୁଛୁ? ପିଠା ରାନ୍ଧୁଛି। ହଁ କି କୋଉ ପିଠା? କାକେରା। ସୁଜି କାକେରା? କୋଉ କାକେରା? ଅଟା ଗୁଣ୍ଡ କାକେରା। ସୁଜି କହୁନୁ? ନାହିଁ ସେଟା ଆମ ଦେଢ଼ଶୁରଙ୍କ ନାଁ ନା। ଓହୋ ଏଇଟା ଯନ୍ତଣୀ ଯନ୍ତଣୀ ହଉଛି। ଦେଖା ଆଜି ଆମର ସୁଜି କାକେରା ହବ, ଆଉ ଚକୁଳି ପିଠା ହବ, ଆଉ କ'ଣ ଆଳୁ ମଟର ତରକାରୀ, ପାମ୍ପଡ଼, ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲେ ସମସ୍ତେ ଆସିକି ଖାଇବ। ବୋଉ ପୁରା ହବ। ହଁ ପୁରା ହବ। ବଢ଼ିଆ ଅଛି ମରିଆଟା। ସେଇଟା ଖାଇବୁ ଯଦି ଖା। ଏଇଟା ନାଇଁ ଛୁଟିଆଟା। ନା ଫିର୍ ଖାନି। ଷ୍ଟାର୍ଟ। ଯନ୍ତଣୀ କରାହେବ। ପ୍ରାୟ ମୁଁ ଶୁଣିଛି ସମସ୍ତଙ୍କୁ ଯନ୍ତଣୀ ଭଲ ଲାଗେ। ହଁ ପୁର ସରି ନଡ଼ିଆ ପୁର। ଆଉ ଯେଉଁମାନଙ୍କୁ ନଡ଼ିଆ ପୁର ଭଲ ଲାଗେ ସେମାନେ କମେଣ୍ଟ କରିବ। ନଡ଼ିଆଟା ଟାଣ ଅଛି ମାନେ ପାକଡ଼ିଆ ଅଛି, କିନ୍ତୁ ଆଉ ଟିକେ ହେଇଥାନ୍ତା ଆଉ। ପିଠା ତିଆରି ଚାଲିଲାଣି? ଇସ୍ କାକେରା ତିଆରି କରୁ କରୁ ଲାଇନ କଟିଗଲା, ବଡ଼ ଦୁଃଖର କଥା। ଏବେ ଅନ୍ଧାରରେ ହବ କାକେରା।
ରସୁଣ ଟିକେ ଭଲ ଭାବରେ ସିଝି ଯାଇଛି ଏଟା। ହଁ କି ନା ନା ବିଚରା କାକରା ତିଆରି କରୁଥିଲା ଲାଇନ କଟିଗଲା ଅନ୍ଧାର ମୁଁ ରୋଷେଇ ଅନ୍ଧାର କଲେ ତମେ ସବୁ ଖାଇବ। ଆଉ ବଢିଆ ଥଣ୍ଡା ଲାଗୁନି ଲାଇନ ନାହିଁ ଗରମ ଲାଗୁଛି ନା ଥଣ୍ଡା ଲାଗୁଛି? ହଉ କର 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 ଜଲ୍ଦି ଜଲ୍ଦି ରୋଷେଇ କର ସମସ୍ତେ ଖାଇବ ମୁଁ ଏକୁଟା କରିବି। ତମେ କଣ କରୁଛନ୍ତି କିଛିଟା କରୁନ ତମେ? ମୁଁ କେତେ କଣ କାମ କଲି କହିଲା କିଛି କରୁନି କଣ ଖାଲି ଛାଣେ ଭୋକ ଲାଗିଲାଣି ମତେ କଞ୍ଚା ଖାଇଦିଅ ନହେଲେ। ଦେଖିଆ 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 ହଁ କର ଦେଖିଆ ଏଟା କଣ କୁହନ୍ତି ମୁଣ୍ଡା ହଁ କାକେରା। କାକେରା ଚକୁଳି ହଁ ପକୁଡି ନହେଲେ ହଉଥିବା। ଆମ ଆଡ଼େ ୟାକୁ ମଣ୍ଡା ଯୋଉଟା କଣ ଆମ ଆଡ଼େ ୟାକୁ କାକେରା କହୁଛନ୍ତି ତମ ଆଡ଼େ କଣ କୁହ କମେଣ୍ଟ କର କଣ ତମ ଆଡେ ଖାଉଛ ତମେ? ଯୋଉମାନେ ଭିଡ଼ିଓ ଦେଖୁଛ ତମମାନେ କହିବ ଏଇ ପିଠାକୁ କୋଉ ପିଠା କୁହାଯାଏ। କାକେରା ପାଇଁ ନା ପକୁଡ଼ି ପାଇଁ? ମିଶେଇ ମିଶେଇ ପଡିବ ବାସ୍। କାକେରା ପାଇଁ ପକୁଡ଼ି ପାଇଁ ତେଲ ପକା ହବ ଆଉ ଖାଇବାଟା ଯେତିକି କଷ୍ଟ ନୁହଁ କରିବାଟା ଭାରି କଷ୍ଟ ମାନେ ଦେଖିପାରୁଥିବ କେତେ ପରିଶ୍ରମ କରିକି କରାହେଲାଣି। ଓହୋ ବିଚାରଟା ଆମ ଘରେ ଗୋଟେ ପେସେଣ୍ଟ ଅଛି ସେ ବହୁତ କଷ୍ଟ କରୁଛି ଆଉ କ'ଣ କରିବାକୁ ପଡ଼ିବ। ସମସ୍ତଙ୍କ ଘରେ ପିଠାପଣା ହେଉଛି ଆମ ଘରେ ପିଠାପଣା ନହେଲେ ଭଲ ଲାଗିବନି। ଗାଁକୁ ଯିବାକୁ ବହୁତ ଇଚ୍ଛା ଥିଲା କିନ୍ତୁ ଯାଇ ହେଲାନି କାହିଁକିନା ଆମେ ଅଲରେଡ଼ି 7 ତାରିଖ କିମ୍ବା 18 ତାରିଖ ଯିବା ପାଇଁ ସବୁ ରେଡ଼ି ହେଇଯାଇଛୁ ତ ସେଥିପାଇଁ ଦୀପାବଳି ଯାଇନୁ ଗାଁକୁ। ଦୀପାବଳିରେ ଗାଁକୁ ଯିବା କଥା ପ୍ରତ୍ୟେକ ବର୍ଷ ଯାଏ କିଛି ଟିକେ ଟିକେ ମନ ଦୁଃଖ ହେଉଛି ଚଳିବ 7 ତାରିଖ 18 ତାରିଖ ଭିତରେ ଯିବି ତ ସେଥିପାଇଁ ଗଲିନି ଆଉ। Yes. ପିଠା କରିବା ବହୁତ କଷ୍ଟ କିନ୍ତୁ ବହୁତ ଆନନ୍ଦ ଖାଇବାରେ ଯୋଉ ମଜା ଆଉ କୋଉଠି ନାହିଁ। ପିଠା ପୁରା ବାହାର ମାର୍କେଟରୁ କିଣିକି ମିଠା ପିଠା ଖାଇବା ଅପେକ୍ଷା ନିଜ ଘରେ ପ୍ରତ୍ୟେକ ପର୍ବପର୍ବାଣୀରେ ନିଜେ ଘରେ ପିଠାପଣା କର ଭଲ ମନ୍ଦ କର ସମସ୍ତେ ପରିବାର ପୁରା ସାମିଲ ହେଇକି ଯେଉଁ ପିଠାପଣା ତିଆରି କରିକି ଯେଉଁ ଖୁସି ମିଳିବ ଫ୍ୟାମିଲିରେ ସେଟା କିଣା ମିଠାରେ ମିଳିବନି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେକୌଣସି ପର୍ବପର୍ବାଣୀ ହଉ ସମସ୍ତେ ଘରେ ମିଳିମିଶିକି ରୁହନ୍ତୁ। ସମସ୍ତେ ଯେଉଁମାନେ ବି ବାହାରେ ରହୁଛନ୍ତି ସେମାନେ ଠିକ୍ ପର୍ବପର୍ବାଣୀରେ ଆସନ୍ତୁ ଆଉ ଘରେ ଖୁସି ମନାନ୍ତୁ ଏନ୍ଜୟ କରନ୍ତୁ ଆଉ ତାର ଆନନ୍ଦ କହିଲେ ନ ସରେ। ହେଇନି ହେଇନି କାକେରାରେ ପୁର ନଦେଲେ ମୁଁ ଖାଇବିନି। ୱିଦାଉଟ୍ ପୁର କାକେରା ମୋତେ ଭଲ ଲାଗେନି। ମୋ ବୋଉ ବି କାକେରା କରେ ମୋତେ ବହୁତ ଭଲ ଲାଗେ। ବୋଉ ହାତର କାକେରାଟା ମୋତେ ବହୁତ ପସନ୍ଦ। କେତେ ସୁନ୍ଦର ବନେଇଦିଏ କାକେରା। ହଉ କ'ଣ କରିବା ଗାଁକୁ ତ ଯାଇ ହେଲାନି ଆଉ। ପିଠା ଦରକାର।
जल्दी नहीं दुटा बा ये कर दे ये दुटा हाँ और ठीक है हमारे सूजी केकरा रेडी सूजी केकरा रेडी आउ पड़ो अंडा ना ये ठीक है नहीं